ତ ଚାଷୀ ଭାଇ ନମସ୍କାର, ନରେନ୍ଦ୍ର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡିଓରେ। ତ ଆମ ସହିତ ଆଜି ଜଣେ ଚାଷୀ ଅଛନ୍ତି। ପାଖାପାଖି 4 ଏକରରେ ତାଙ୍କର ବର୍ଷ ସାରା ଚାଷ କରୁଛନ୍ତି। ତ ଏଇଟା ଗୋଟେ ଏମିତି ଗୋଟେ ଜାଗା ଥିଲା, ଯୋଉଟା ପଡିଆ ପଡିଥିଲା, କିଛି ହଉନଥିଲା। ମାନେ ଆମେ ମାନେ ବି ଭାବୁଥିଲୁ ଗାଁରେ ଏଇଟା ଗୋଟେ ଖଳି ଜାଗା, କିଛି ହବନି। ଗୋଟେ ତାଙ୍କର ଏତେ ପରିଶ୍ରମ, ଦୀର୍ଘ 3 ବର୍ଷ ପାଖାପାଖି ହେଇଯିବ ବୋଧେ। 3 ବର୍ଷ। 3 ବର୍ଷ ହେଲା ସେଇ ଜାଗାରେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। ମାନେ କୋବିଠୁ ଧରିକି ବାଇଗଣ, ଏବେ ବି ତାଙ୍କ ଫିଲ୍ଡରେ କୋବି, ବାଇଗଣ, ମକା, ମକା, ବାଦାମ, ଟମାଟୋ, ବାଦାମ, ବାଦାମ ବି। ଆଉ କଣ କଣ ଅଛି? ଶାଗ ବି? ହଁ, ଶାଗ। ବୋଦି। କାକୁଡି ଲାଗିଛି। କାକୁଡି ବି ଲାଗିଛି। ମାନେ ପୁରା ବୋଦି ବି ଲାଗିଛି। ସବୁ ଅଳ୍ପ ଟିକେ କରି କରି ତଥାପି ଆନୁଆଲି ଆପଣଙ୍କର କେତେ ଆସି ଯାଉଥିବ ଏଇ ଜାଗାରୁ ପ୍ରଫିଟ? ବର୍ଷକୁ 2 ଲକ୍ଷ। 2 ଲକ୍ଷ, ସବୁ ଖର୍ଚ୍ଚ ଫର୍ଚ୍ଚ ଯାଇକି ସବୁ 2 ଲକ୍ଷ ଟଙ୍କା ପାଖାପାଖି ଆସି ଯାଉଥିବ। ତ ଆମେ ତାଙ୍କ ସହିତ ଆଜି କଥା ହେବା ଡିଟେଲ୍ସ। ଏଇଟା ଗୋଟେ କୋବିର ଭେରାଇଟି, ମୁଁ ଆଜି ଫାର୍ଷ୍ଟ ଟାଇମ ଦେଖିଲି। ମାନେ ଆମେ ଏତେ ଦିନ ତ ଟ୍ରେନିଂ ଦଉଛୁ, କିନ୍ତୁ ଏଇ ଭେରାଇଟି ଟା ଫାର୍ଷ୍ଟ ଟାଇମ ମୁଁ ଦେଖିଲି, ଶୁଣିଲି ଆଙ୍କଠୁ। ତ ଆମେ ତାଙ୍କ ସହିତ ଡାଇରେକ୍ଟ କଥା ହେବା, ସେ କେମିତି କଲେ ଆଉ ଏଇଟା ମୂଳ ସାର କଣ ଦେଲେ, ଡିଟେଲ୍ସ କଥା ହେବା। ତ ଭାଇ ନମସ୍କାର। ନମସ୍କାର। ତ ଆପଣଙ୍କ ନାଁଟା, ପରିଚୟଟା ଟିକେ ଦିଅନ୍ତୁ। ମା ସାତ ଜଣ ଖଟୁଆ। ଗ୍ରାମ ଗଣ୍ଡନାଳୀ। ମୁଁ ଏଇ ଜାଗାଟା 3 ବର୍ଷ ହେଲା, 4 ବର୍ଷ ହେଲା କିଣିଛି। କେଉଁ କେଉଁ ପଞ୍ଚାୟତ, କେଉଁ ବ୍ଲକ ଆଉ ଡିଷ୍ଟ୍ରିକ୍ଟ କୁହନ୍ତୁ। ପଞ୍ଚାୟତ ହଉଛି ଗଣ୍ଡନାଳୀ ପଞ୍ଚାୟତ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ଆଉ ବ୍ଲକ ହିନ୍ଦୋଳ। ବ୍ଲକ ହିନ୍ଦୋଳ। ହିନ୍ଦୋଳ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତାଙ୍କ ଘର। ଗଣ୍ଡନାଳୀ। ସେ ପାଖାପାଖି ଏଇଟା ଆଉ ଗୋଟେ ଗାଁରେ ଆସି କରୁଛନ୍ତି, ଯୋଉଟା କୋଟବେରଣା ଗାଁ। କୋଟବେଣା। ତ ପାଖାପାଖି 5-6 କିଲୋମିଟର ଡେଲି ଆସୁଛନ୍ତି ଆପଣ? ହଁ। ଡେଲି ଯାଉଛନ୍ତି? ହଁ, 7 କିଲୋମିଟର। 7 କିଲୋମିଟର ଡେଲି ଯିବା ଆସିବା। ଜାଗାଟା 14 କିଲୋମିଟର। ଏ ଜାଗାଟା ଆପଣ କେବେ କିଣିଥିଲେ? 4-5 ବର୍ଷ ହେଲା କିଣିଛି। କିଣିଥିଲେ ନା? ଏଟା ବହୁତ ଖଜୁରୀ ବି ଥିଲା। ତାକୁ ଚାଷ କରି ଜେସିବି ଲଗେଇ ତାକୁ ଆସ୍ତେ ଆସ୍ତେ ସମାଧାନ କରାହେଇଛି ଆଉ। ଆଚ୍ଛା, ତ ଏଇ ଜାଗାରେ ଆପଣ ମାନେ କଣ, ଏଇଟା ପୁରା ଖଳି ଜାଗା ଥିଲା, ତ କଣ କଣ ପୁରା ଦେଲେ ଖଳି। ଆପଣ ଏଇ ଯେ କେମିତି ଏଇଟାକୁ ଇଏ କରିଲେ? କମ୍ପୋଷ୍ଟ ଦିଆଲା, ତାପରେ ମାଟି ପଡିଛି। ତାପରେ ଖତ ବି, ଗାଈ ଖତ, ଛେଳି ଖତ, ଏସବୁ ଦିଆ ହେଇକି ଆସ୍ତେ ତଥାପି ଆସ୍ତେ। କେତେ ଟ୍ରାକ୍ଟର ଖଣ୍ଡେ ଏଇ ଯୋଉ ଜାଗାରେ ଆପଣ ଦେଇଥିବେ? ଏଥିରେ ତଥାପି ଦିଆହେଲାଣି 20 ଟ୍ରାକ୍ଟର ଖଣ୍ଡେ ଦିଆହେଲାଣି। ଆଚ୍ଛା, ଯଦି ଜଣେ ଚାଷୀ ଏଇଭଳିଆ ଗୋଟେ ଜାଗାରେ କରିବାକୁ ଚାହୁଁଛି, ଆପଣ କଣ ସଜେଷ୍ଟ କରିବେ? ମାନେ କଣ ଖାଲି ଖତ, ଗୋବର ଖତ ଦେଲେ ହବ ନା ଆଉ କିଛି, ଯେମିତି ହେଲା ଚୂନ ହେଲା, ଜିପ୍ସମ ହେଲା, ଏସବୁ କିଛି ଦେଇଛନ୍ତି? ହଁ, ଚୂନ ଦିଆହେଇଛି। ଚୂନ ଦିଆହେଇଛି? ହଁ। ଜିପ୍ସମ ନାଇଁ? ଜିପ୍ସମ ଦିଆହେଇନି। ଖାଲି ଗୋବର ଖତ, ଛେଳି ଖତଟା ଭଲ କାମ ଦଉଛି? ଛେଳି ଖତ କାମ ଦଉଛି, ଗାଈ ଖତ ବି ଦିଆହେଇଛି। ଆଚ୍ଛା, ଗାଈ ଖତ କେତେ ଟ୍ରାକ୍ଟର ଖଣ୍ଡେ ଏତେ ଦେଇଥିବେ? ଗାଈ ଖତ ଧର 10 ଟ୍ରିପ। ଆଚ୍ଛା, ଆଉ ଛେଳି ଛେଳି ଖତ? ଖତ ବି 10-12 ଟ୍ରିପ। 10-12 ଟ୍ରିପ ଦେଇଛନ୍ତି। ଦିଆହେଇଛି। ତାପରେ ଯାଇ ଚାଷଟା ଆପଣ ଆରମ୍ଭ କଲେ? ତ ଏଇ ଯୋଉ କୋବି ଭେରାଇଟି ଆମେ ଦେଖୁଥିଲୁ, ଏଇଟା କି ଭେରାଇଟି ଆପଣଙ୍କର? ଏଟା ପ୍ୟାନ କମ୍ପାନୀର 3025। 3025। 30। ଆପଣ ଆଗରୁ ଏଇ ଭେରାଇଟି ଟା କରୁଥିଲେ ନା ଏଇ ବର୍ଷ ଫାଷ୍ଟ? ଆଗରୁ 2 ବର୍ଷ ହେଲା ମୁଁ କରୁଛି। 2 ବର୍ଷ ହେଲା? ବର୍ଷଟା ଆରମ୍ଭ କରୁଛି ଆଉ। ତ ୟାର ନର୍ସରୀ ଟା ଆପଣ କେବେ ପକଉଛନ୍ତି? ମାନେ ଯୋଉ ତଳିଟା ପକଉଛନ୍ତି କେବେ? ନର୍ସରୀଟା ଏଟା ଧର ହେଲା ଆମର କେତେ? ଏଇଟା ଆପଣଙ୍କର ଜାନୁଆରୀ ଚାଲିଲା। ଜାନୁଆରୀ ହେଲା। ଅକ୍ଟୋବର ମାସରେ ତଳିଟା ପଡୁଛି। ଅକ୍ଟୋବର ମାନେ ପାଖାପାଖି ନଭେମ୍ବର, ଡିସେମ୍ବର, ମାସ, ଜାନୁଆରୀ, 2 ମାସ ଲାଗି ଯାଉଛି। ମାନେ 60ରୁ ତଳିଟା ଧର 65ରୁ 70 ଦିନ ଭିତରେ ଆପଣ ପ୍ରଥମ ଅମଳ ପଳେଇ ଯାଉଛି, ହାର୍ଭେଷ୍ଟିଂ ଟା। ଆଚ୍ଛା, ତ ଏଇଟା ଏବେ ଜାନୁଆରୀରେ ଆପଣ ବିକ୍ରି ଆରମ୍ଭ କରିଛନ୍ତି ନା? ଡିସେମ୍ବରରୁ ଆରମ୍ଭ ହେଇଛି। ଡିସେମ୍ବର ଲାଷ୍ଟ ଆଡକୁ ଟିକେ ଆରମ୍ଭ କଲେ? ଆଜି 3 ହେଲା। ଡିସେମ୍ବର 25 କି 20 ଆଡୁ ତ ହେଇଛି। ଇଏ କୋବି ଆପଣ ଡିଷ୍ଟାନ୍ସ କେତେ କେତେ ଲଗେଇଛନ୍ତି? ଡିଷ୍ଟାନ୍ସ ମାନେ ଗଛକୁ ଗଛ ମତେ ଲାଗୁଛି ଗଛ ଗଛ ଧର 6 ଇଞ୍ଚ। ନା, ବେଶୀ ଅଛି। ଫୁଟେରୁ ଦେଢ ଫୁଟ ମତେ ଲାଗୁଛି, ଫୁଟେ ଥିବ। ଗଛରୁ ଗଛ ଫୁଟେ ଥିବ। ହଁ, ଫୁଟେ ଆସିବ। ଗଛକୁ ଗଛ ଫୁଟେ ଆଉ ଏମିତି ଧାଡିକି ଧାଡି 2 ଦେଢ ଫୁଟ, ଦେଢ ଫୁଟ, 2 ଫୁଟ, ଦେଢ ଫୁଟ। ଦେଢ ଫୁଟ। ଆଚ୍ଛା, ତ ଏଥିରେ ଆପଣ ଫାଷ୍ଟ ଲଗେଇଲା ବେଳେ କଣ କଣ ଦେଇଥିଲେ ନିଜେ? ଏଇଟା ଚାରାଟା ନିଜେ କରିଥିଲେ? ନିଜେ କରିଥିଲି। କେତେ ଦିନ ତଳି ରେଡି ହେଇଗଲା? ତଳି 25 ଦିନରୁ ମାସେ ଭିତରେ ହେଇଯାଉଛି ଆଉ। 25 ଦିନରେ ରେଡି ହେଇଯାଉଛି ମାସେ ତଳି? ଭିତରେ ହେଇଯାଉଛି ଆଉ। ସେ ଯୋଉ ନର୍ସରୀ କରିଥିଲେ ସେଥିରେ ପ୍ଲଟରେ ଦିଆହେଲା ଧର କମ୍ପୋଷ୍ଟ ଦିଆହେଇଥିଲା, ଦାନାଦାର ଦିଆହେଇଥିଲା, ଡିଏପି ପଟାସ ଦିଆହେଇଛି। ସେ ଯୋଉଠି ତଳି କରିଥିଲେ? ତଳି ତାପରେ ତଳି ତଳି ପକାଯାଇଛି ଆଉ। ପକାଇଥିଲା। ଆଉ ତଳି ପକେଇଲା ପରେ ସେ ଗଛ 25-30 ଦିନ ରେଡି ହେଇଗଲା। ତାପରେ ଏଇ ଯେ ଗଛ ଲଗେଇଲେ ନଡା କାଟିକି, ତଳି ପକେଇଲା ପରେ ନଡା କାଟିକି ଛୋଟ ଛୋଟ ପିସ୍ କରିକି ପୁରା ଦେଇ ଦଉଛନ୍ତି? ଦିଆହଉଛି, ଆଉ ଡାଳ ଦବାକୁ ପଡୁନି। ଆଉ ସେ ବାହାର କରୁନାହାନ୍ତି? ବାହାରି କରିବା ଦରକାର ନାହିଁ। ମାନେ ଧର ବର୍ଷା ହେଲେ ଧର ଡାଳ ପକେଇ ଆମେ ଉଠେଇଲେ, ବର୍ଷା ହେଲେ ତା ମାଟିଟା ତା ଇଏ ଲାଗି ଯାଉଛି କାଣ୍ଡରେ। ଆପଣ ନଡାଟା ଦଉଛନ୍ତି? ନଡା ଦେଲେ ଆଉ ମାଟିଟା ଉଠିବନି। ଆଉ ପୁଆଳ ଦେଲେ ଅସୁବିଧା ହେଇକି ଅଛି? ମାନେ ପୁଆଳ ଅନ୍ୟ କିମ୍ବା ଦେଲେ ଡାଳ ଉଠେଇବାକୁ ପଡିବ, ଡାଳ ଦେଲେ ଉଠେଇଲେ ପୁଣି ମାଟି ଦବାକୁ ପଡିବ। ତାହେଲେ ବର୍ଷା ଯଦି ହେଲା ପୁଣି ସେ ଡଙ୍କ ତ ଆପଣ ନଡା ଛୋଟ ଛୋଟ କାଟିକି ଦେଇଦେଲେ ଆଉ ଉଠେଇବାକୁ ପଡିବନି ସେ? ଛୋଟ ପିସ୍ କରିକି ପୁରା ଏଇଟା ଆପଣ ଭଲ ରହିଲା। ଏକ୍ସପିରିଏନ୍ସ। କେତେ ବର୍ଷ ହେଲାଣି ଏମିତି କରୁଛନ୍ତି? ଏଇଟା 4 ବର୍ଷ ହେଲା ଚାଲିଛି। ଏଇ ଏକ୍ସପିରିଏନ୍ସ ନିଜ ଆଇଡିଆରୁ କରିଛନ୍ତି? ଆଚ୍ଛା, ତ ଇଏ ଯୋଉ ଆମେ ଦେଖୁଥିଲେ ଫୁଲକୋବିଟା, ତ ଆମର ଯେତେବେଳେ ଲଗେଇଲେ କଣ କଣ ଦେଇକି ଲଗେଇଲେ? ହୁଡା କରିକି? ଲଗେଇଲେ ଫାଷ୍ଟ ହୁଡା କରି ଲଗେଇଲେ ନା ଲଗେଇ ଦେଲା ପରେ ନାଇଁ, ହୁଡା ଆଗ କଲେ? ଲଗା ହଉଛି। ତାପରେ ହୁଡା କରୁଛନ୍ତି? ତାପରେ କୋଡା ଖସା ହଉଛି। ସେତିକି ବେଳେ ହୁଡା କରୁଛନ୍ତି? ତାପରେ ଆଗ ଲଗେଇଲା ବେଳେ ଡିଏପି ଦିଆ ହଉଛି। ଖାଲି ଡିଏପି? ଖାଲି ଡିଏପି ଦିଆ ହଉଛି। ୟୁରିଆ ଦିଆ ହଉନି? ନାଇଁ ନାଇଁ, ୟୁରିଆ ଦିଆ ହଉନି। ୟୁରିଆ ଯଦି ପଛରେ ଦିଆଯିବ ନା ଆଉ। ଖାଲି ନାଇଁ, ମୁଁ ଆପଣଙ୍କୁ ତାପରେ, ପଚାରୁଛି। ହଁ। ଆମେ ତ ଜାଣିଛୁ, ବଟ ଆପଣ କଣ କଣ ଦଉଛନ୍ତି? ଲଗେଇଲା ବେଳେ ଖାଲି ଡିଏପି, କେବଳ ଡିଏପି ଖତ। ଗୋବର ଖତ? ହୁଁ। ଆଚ୍ଛା, ଦେଇକି ସେ ଯୋଉ ଗାତ ଦଉଛନ୍ତି ନା ହୁଡାରେ ଦେଇ ଦଉଛନ୍ତି ତାରେ? ମାନେ ମାନେ ସମାନ କରିଦିଆଉଛି ବିଲ। ତାପରେ ଚାନ୍ଦି କରିକି ସାର ଦିଆହଉଛି, ତାପରେ ପାଣି ଦେଇକି ଲଗା ହଉଛି ଆଉ। ଆଚ୍ଛା, ଆଜି ତାପରେ ଆଜି ପାଣି ସାର ମଡି ଦେଲ, ଦିଆହଉଛି। କେତେ ଦିନ ପରେ ଲଗଉଛ? ଏ ଯୋଉ ସାର ଗୋବର ଖତ ଦେଲ ସେ ଦାଢିରେ କେତେ ଦିନ ପରେ ସାଙ୍ଗେ ସାଙ୍ଗେ ଲଗ, ଧର ସକାଳେ ଆମେ ଦେଲେ, ସାଙ୍ଗେ ସାଙ୍ଗେ ଲଗେଇଲେ ଗଛ ମରୁନି? ସକାଳେ ଦେଲେ, ଉପରେ ଲଗେଇ ଦିଆହଉଛି, ପାଣି ମଡି ଦିଆହଉଛି ଆଉ କଣ। ଆଚ୍ଛା ପାଣି ମଡିଦେଲେ କଣ ଆଉ ଝିଣ୍ଟିଆ କାଟିବେନି, ହୁଁ ହୁଁ ମାନେ କିଛି ବି ଆଉ ଗଛ ନଷ୍ଟ ହବନି। ଆଉ କିଛି ଫଙ୍ଗିସାଇଡ କିଛି ସ୍ପ୍ରେ କରୁନା? ସେଟା ପଛରେ ଦିଆହଉଛି। କେତେ ଦିନ ପରେ ହେଟା? ଫଙ୍ଗିସାଇଡ ଯେତେବେଳେ ଧର ସଢା ପୂର୍ବରୁ। କଣ, ବାବିଷ୍ଟିନ, ରିଡୋମିଲ କଣ ଦଉଛନ୍ତି ଏଟା? ଫଙ୍ଗିସାଇଡ ଏଟା କଣ ଦେଇଥିଲା? ସାପ ଦଉଛନ୍ତି? ସାପ। ସାପ ଦଉଛନ୍ତି। ସାପ, ବୋରନ। ବୋରନ ବି ଦଉଛନ୍ତି ସେ କୁଡା ଖୋସା ଯେତେବେଳେ କରୁଛନ୍ତି। କଣ କଣ ଆପଣ ଏଟା ଫାଷ୍ଟ କଲେ? ଡିଏପି ଖାଲି ଦେଲେ, ଗୋବର ଖତ ଦେଲେ, ତାପରେ କୋଡା ଖୋସା ପରେ। କୋଡା ଖୋସା ବେଳେ କଣ ଦଉଛନ୍ତି? କୋଡା ଖୋସା କିଛି ଦିଆଯିବ? କିଛି ଦଉନାହାନ୍ତି? ତାପରେ ଯେତେବେଳେ ମାଟି ଟେକାଯିବ, ଆଚ୍ଛା ସେଥିରେ ଧର ଡିଏପି ଦିଆଲା, ପଟାସ ଦିଆଲା, ରାଜା ଆମୋନିଆ ଟିକେ ଦିଆହଉଛି। ଆମୋନିୟମ ଫସଫେଟ ଆମୋନିୟମ ଦଉଛନ୍ତି। ଟିକେ ଆଚ୍ଛା ଦିଆହଉଛି। ଗ୍ରୋଥ କରିବ। ଓକେ ହେଲା ତ କି? ସେଇଥିପାଇଁ ଆପଣଙ୍କର ଏଟା ଟିକେ ଗ୍ରୋ ହଉଛି। grow ହଉଛି ଆଉ। ଆଉ ଅଲଗା କିଛି ତାର ଦଉନି? ମାଟି ଦିଆହଉଛି, ତାପରେ ଗୋଟେ ଦିଟା ପାଣି ପରେ ୟୁରିଆ ଟିକେ ଦିଆହଉଛି। ଧାଡିରେ ଦିଆହଉଛି? ଧାଡିରେ। ମାନେ ଦେଇକି ତା ମାଟି ପୁଣି ଟିକେ ଟେକି ଦିଆହଉଛି? ଦିଆହଉଛି। ଆଚ୍ଛା ତାପରେ ଜିନକ। ଜିଙ୍କ ଦିଆହଉଛି? ହଁ, ଜିଙ୍କ ଦିଆହଉଛି। ଜିଙ୍କ ଟା ସ୍ପ୍ରେ କରୁଛ ନା ପୁଣି ଦେଇ ଦଉଛ ମାଟିରେ? ଜିଙ୍କ ଟା ସ୍ପ୍ରେ କରୁଥିବେ ବୋଧେ? ସ୍ପ୍ରେ ହଉଛି, ମାଟିରେ ବି ଦିଆହଉଛି। ଆଚ୍ଛା, ବୋରନ? ତାପରେ ରିବୋଜିମ୍ ଗୋଟେ ସ୍ପ୍ରେ କରାହଉଛି। ରିବୋଜିମ୍? ବୋରନ, ରିବୋଜିମ୍। ଏଇଟା ଗ୍ରୋଥ ପାଇଁ। ଓକେ, ମାନେ ଗୋଟେ ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ଗୋଟେ ପିଜିଆର ଗୋଟେ ସ୍ପ୍ରେ ହଉଛି। ରିବୋ ଆଉ କଣ କଣ ଏଥିରେ, ମାନେ ପୋକ, ରୋଗ ପୋକ କଣ ଆପଣ? ଦିଆହଉଛି ଆଉ ବାହୁବଳି ଗୋଟେ ପଡୁଛି। ବାହୁବଳି। ହୁଁ। ରୋଗ ପୋକ ମତେ ବିଶେଷ ଲାଗୁନି ଆପଣଙ୍କର ଏଥିରେ ଲାଗିବାର। ଲାଗୁ ଔଷଧ ପକା। କଣ ଔଷଧ ମେଡିସିନ ମାରନ୍ତି? ବାହୁବଳି ଗୋଟେ ପଡୁଛି। ବାହୁବଳି? ହଁ, ତାପରେ ଗୁଣ୍ଡି ପୋକ ଗୋଟେ ଔଷଧ ପଡୁଛି। ଆଚ୍ଛା ହେଲା ତା କି? ପାଇଁ କଣ ପଡୁଛି? ତା ପାଇଁ କନଫିଡର ନା ଏକତାରା ସ୍ପ୍ରେ କରୁଛନ୍ତି? ହଁ, ଏକତାରା। ଏକତାରା ସ୍ପ୍ରେ କରୁଛନ୍ତି ନା ଆଉ ଅଲଗା କିଛି ନା ଆପଣଙ୍କ ସ୍ପ୍ରେ କରୁଛନ୍ତି? ହେରା ଅଛି ଯେ କଣ। ଅଛି, okay। ଦୋକାନୀ ମାଗିକି ଆଣୁଛନ୍ତି କି ଏଇଟା ଲାଗୁଛି ଦିଏ। ତ ଏଇଟା ମତେ ଲାଗୁଛି କୋବି ଯୋଉ 30-25 ପ୍ୟାନ ର 30-25 30 ଭେରାଇଟି। 25। ତ ଆପଣଙ୍କର କେତେ, ଗୋଟେ ଗଛ କେତେ କେଜି ପଳେଇ ଆସୁଛି? ଗୋଟେ କେଜି ତଥାପି ମାନେ ଗୋଟେ ଗଛ କିଲୋ ହବ ଆଉ। କିଲୋରୁ 1.5 କିଲୋ ପଳେଇ ଆସୁଛି? ଫୁଲ ଗୁଡା ବନ୍ଧାରା ହେଲେ ଅଧିକ ଆସିବ। ତ ଏଇ ସିଜନ ଯୋଉ ରବି ସିଜନ ରେ, ଆମ ଶୀତ ସିଜନ ପାଇଁ ଏଇ ଭେରାଇଟି ଭଲ ଆପଣଙ୍କର? ଭଲ, ବହୁତ ଭଲ। ବହୁତ ବଢିଆ। ଏଇଟା କେବଳ ହିଁ ମୁଁ କରୁଛି। ତ ଗୋଟେ ଏକର ୟାର କେତେ କେତେ ପାଖାପାଖି ଆସିଯିବ ଯଦି ଜଣେ ଚାଷୀ କରିବେ? ଗୋଟେ ଏକର ଧର ଗୋଟେ କେତେ ଗୋଟେ କେତେ ଗ୍ରାମ ମଞ୍ଜି ଧର ଲାଗୁଛି? 600 500 ଲାଗିଯାଉଛି। 500 ଗଛ? 500 500 ହେଲେ 25, ହୁଁ ହୁଁ 25 ପଞ୍ଚା 125, 1250। 1300, 1300 ଭଳିଆ ଲାଗିଯାଉଛି। ଆଚ୍ଛା, କେତେ ଗ୍ରାମର ଆପଣ ଚାରା ପକେଇଥିଲେ? ଏଇଟା ଏଇଟା କେତେ ଡିସମିଲ ହବ? ଆମେ ଯୋଉଟା ଦେଖୁଛୁ ମାତ୍ର କମ ହବ ବୋଧେ। ଏଇଟା 5-10 ମିଲିଲିଟର। ଡିସମିଲ ଖଣ୍ଡେ ହବ ଆଉ। ଆଉ ଏଇ ଭେରାଇଟି ଆଉ କୋଉଠି କରୁଛନ୍ତି? ଆଉ କେତେ ହଁ, କରୁଛନ୍ତି? ସେଇପଟା ହେଇଛି। କେତେ ଭେରାଇଟି କେତେ କରୁଛନ୍ତି? ଏଇଟା ତଥାପି ଟୋଟାଲ ଏଇଟା କେତେ ଡିସମିଲ କରୁଛନ୍ତି, ଏଇ ଯୋଉ ଭେରାଇଟି? ଏଇଟା ତଥାପି 20। 20-30 ଡିସମିଲ କରୁଛନ୍ତି? 20 ଡିସମିଲ, 10, 40 ଡିସମିଲ। ଏଇଟା ଖାଲି 40 ଡିସମିଲ କରୁଛନ୍ତି। କେତେ ପ୍ୟାକେଟ ମଞ୍ଜି ପକେଇଥିଲେ ତଳି? ଚାରି ପକେଟ, 40 ଗ୍ରାମ ଆଉ। 10 ଗ୍ରାମ ନା 40। ଚାରି? 40 ଗ୍ରାମ। 40 ମାନେ ଗୋଟେ ଏକରରେ ପାଖାପାଖି 100 ଗ୍ରାମ ମଞ୍ଜି ଖାଇବ ଏଇ ଭେରାଇଟି ଟା। ଏବେ କେତେ ମଞ୍ଜି ନେଇଯାଉଛି ପ୍ୟାକେଟ ଟା? ପ୍ୟାକେଟ 480। 10 ଗ୍ରାମକୁ 480, ମାନେ 500 ଟଙ୍କା ପାଖାପାଖି, ମାନେ ପାଖାପାଖି ପଡିଯିବ ଆପଣଙ୍କୁ 5000 ଟଙ୍କା ମଞ୍ଜି ଖର୍ଚ୍ଚ ହବ। ମଞ୍ଜିଟା ଅଧିକ ପଇସା ପଡିଯାଉଛି। ଗୋଟେ ଏକରରୁ 5000 ଟଙ୍କା ମଞ୍ଜି ଖର୍ଚ୍ଚ ହବ। ତ ଆପଣ କେତେ ଲାଭ ଏଥିରୁ ଏକ୍ସପେକ୍ଟେଡ କରୁଛନ୍ତି? ଲାଭ ଧର ଆମେ 10,000 ଯଦି କଲେ, ହୁଁ ହୁଁ ଖର୍ଚ୍ଚ କଲେ 30-40 ମିଳିଯାଉଛି ଆଉ। 30-40, 3-4 ଗୁଣା ଲାଭ ଆରେ ମିଳେ। ହଁ। କିନ୍ତୁ ରେଟ୍ ଟା ଆପଣ ଏମିତି ଗୋଟେ ଟାଇମରେ ବାହାରିଲା, ରେଟ୍ କମି ଯାଇଛି। କୋବି ଯଦି ରେଟ୍ ଭଲ ଥାନ୍ତା, ଭଲ ଲାଭ କରିଥାନ୍ତା। 80ରୁ 100 ଟଙ୍କା ଯଦି ଯାହା ବିକୁ ବି ତ ରଖିବ ନା, ମାନେ ଆଜି କାଟିବ ମାନେ କାଟିବ। ବନ୍ଧା ଗୁଡା ରଖିବ, ବନ୍ଧାଟା 10 ଦିନ ରହିବ। ବାଇଗଣ ଆଜି ନ କାଟିଲେ, ନ ତୋଳିଲେ 15 ଦିନ ପରେ ତୋଳିଲେ ଚଳିବ। ତ ଯୋଉ ଯୋଉମାନେ ଚାଷ କହୁଛନ୍ତି ଚାଷରେ ଲାଭ ନାହିଁ, ଆପଣ କଣ କହିବେ ଅଛି। ସେମାନଙ୍କୁ? ଅଛି, ଲାଭ ନାହିଁ କି? ତ ସେମାନଙ୍କୁ କଣ କହିବେ ଆପଣ? ମାନେ କରନ୍ତି ଯେ ଧର ଗୋଟେ ଆମେ ଗୋଟେ କିଆରି କରିଦବା, ସେଇଟା ଆମେ ଶସ୍ତା ଥିବ। ମାନେ ବର୍ଷ ସାରା କଲେ, ଧର ଏଇଟା ଆମେ ଲସ ରେ କଲେ, ହଁ, ହଁ, କିନ୍ତୁ ଆରଟା ସମୟ ପଇଲେ ଏଇ ରେଟ୍ ରହିବ। ବର୍ଷ ସାରା କଲେ ଲାଭଟା ପାଇବା ନା ଆଉ ନାଇଁ, ଗୋଟେ ଫେଜ କରିଦବା 100 ଶସ୍ତା ଥିବ। ଆପଣ କହିବା ବର୍ଷ ସାରା ଯଦି ନ ଅଲଗା କଲେ ଅଲଗା ହବ। ପ୍ୟାଚ୍ ଧର ପ୍ୟାଚ୍ କରି ଆଜି ବାହାରିବ। ଗୋଟେ ଧର ହେଲା 5 ଟଙ୍କା କି 10 ଟଙ୍କା। ପୁଣି ଯେତେବେଳେ ସମୟ ରେଟ୍ ଟା 50 ବଢି ଟଙ୍କା। ଆଚ୍ଛା ତେଣୁ ବର୍ଷ ସାରା କଲେ ତା ଲସ୍ ପାଇବ, ସେଟା ଲାଭ ମିଳିବ, ଏମିତି ହବ ନା ଆଉ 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 ସବୁ ଚାଷ ଟିକେ ଟିକେ କରିବ ନା ଆପଣ କହୁଛନ୍ତି ଗୋଟେ ପ୍ରକାର ନାଇଁ, ଚାଷ ନାଇଁ, କରିବ? ଗୋଟେ ପ୍ରକାର କେମିତି ହବ? ଆଚ୍ଛା, ଏଇ ଯୋଉ ଧର କୋବିଟା ଶସ୍ତା ଅଛି, ଏବେ ଟମାଟୋ ଅଛି 60। ଟମାଟୋ ବି ଟିକେ କରିବାର ଅଛି। ବୁଝିଲେ କି? ଟମାଟୋ ବାହାରିଯିବ। ବାଇଗଣ ବି 40-50 ଅଛି। ସେମିତି କଲେ ହିଁ ଏଟା ଧର ଚାଷରେ ଲାଭ loss ହବ। କମ ରେଟ୍ ବୋଲି ସେଟା ପାଇବେ। ଧର କାକୁଡି ବି 40-50 ଅଛି। ହୁଁ ହୁଁ ତ ସେଟା ବାହାରି ଯାଇଥିବ। ସେଟା ବାହାରି ଯାଇଥିବ। ଆଚ୍ଛା, ଏଇ ଯୋଉ ଜମିରେ ଆପଣ କରୁଛନ୍ତି କୋବି, ଏଇ ଜମିରେ ପୁଣି କଣ ରୋଟେସନ ରେ କଣ କରିବେ? ୟା ପରେ ମକା ଲାଗିବ। ଏଇ ଜମିରେ? ହୁଁ, ଏଇଟା ସରିଲା ପରେ ଚାଷ କରାହବ। ତାପରେ ମକା ଉଠିଲା ପରେ କଣ ଲାଗିବ? ମକା ସମୟ ହେଲେ କାକୁଡି ଲାଗିପାରିବ। କାକୁଡି ଲାଗିବ। ମାନେ ଆପଣ କହିବା କଲରା କଥା ଲାଗିପାରିବ। ଗୋଟେ ଲତା ଜାତୀୟ, ଗୋଟେ ଆପଣଙ୍କର ଏଇ ଯୋଉ ଭେରାଇଟି ରୋଟେସନ ହବ। ରୋଟେସନ କରୁଛନ୍ତି। ରୋଟେସନ କଲେ ନହେଲେ ହବନି। ତ ହବନି। ଏଇଟା ଗୋଟେ ଭଲ ଜିନିଷ, ଭାଇଙ୍କର ନଲେଜ। ରୋଟେସନ କରନ୍ତୁ। ଗୋଟେ ଲତା ଜାତୀୟ ଲଗାଉଛନ୍ତି ଯଦି, ଗୋଟେ ଆପଣଙ୍କର ଲଙ୍ଗା, ଲଙ୍କା, ବାଇଗଣ ଏଇ ଜାତୀୟ ଏଇ ଗୋଟେ ଯୋଉ ଲଗାନ୍ତୁ। ଲଗେଇଲେ ହବ। ତ ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ କରୁଛନ୍ତି। ଆଉ ଏଇ ଯୋଉ ଛେଳି ଖତଟା କେମିତି ରେଜଲ୍ଟ ଦଉଛି? ଭଲ। ଛେଳିର ଭଲ ଭଲ। ଭଲ ଦଉଛି। 10 2 ବର୍ଷ କାମ ଦବ। ତ ଆମେ ଦେଖୁଥିଲେ ଭିଡିଓରେ ଭାଇଙ୍କର ବହୁତ ଗୁଡେ ଚାଷ କରିଛନ୍ତି। ମୁଁ ତ ଭାଇ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଏଇ ପ୍ୟାନ ଭେରାଇଟି ଆମେ ଫାର୍ଷ୍ଟ ଟାଇମ ଦେଖିଲୁ। ତ ଯୋଉମାନେ ଚାଷୀ ମାନେ କରିବାକୁ ଚାହୁଁଛନ୍ତି, ମୁଁ ଦେଖିଲି ଯାହା ଭଲ 30 25 କହିଲେ ନା? 30 25, ଗୋଟେ 15 25 ଅଛି। ପ୍ୟାନ ର ସେଟା ବି ଭଲ। ପ୍ୟାନ ନୁହଁ, ଅନ୍ୟ କମ୍ପାନୀ। ଆଚ୍ଛା, କିନ୍ତୁ 30 25 ପ୍ୟାନ ର ଭଲ ରେଜଲ୍ଟ ଆପଣ ଏକ୍ସପିରିଏନ୍ସ କରିଛନ୍ତି। ଭଲ ଅଛି। ତ ଏଇ ଭେରାଇଟି ଆପଣ ମାନେ ଯୋଉମାନେ କରିବାକୁ ଚାହୁଁଛନ୍ତି, ଏଇ ସିଜନରେ ଅକ୍ଟୋବରରେ ତଳି ପଡିବ, ଡିସେମ୍ବର ଲାଷ୍ଟ ଆଡକୁ ପ୍ରଡକ୍ସନ ପଳେଇ ଆସୁଛି। ହଁ, ଡିସେମ୍ବର। ଏଇଟା କରିକି ମଧ୍ୟ 1.5 କେଜି, 2 କେଜି ପାଖାପାଖି ପ୍ରଡକ୍ସନ ପଳେଇ ଆସିବ। ତ ଆମେ ଦେଖୁଥିଲେ ଆଜି ଟୋଟାଲ ଭାଇଙ୍କ ସହିତ କଥା ହଉଥିଲେ, ଏଥିରେ ଓନ୍ଲି ଡିଏପି, ପଟାସ, ବୋରନ, ଜିଙ୍କ, ଆଉ ଗୋଟେ କହିଲେ ଆପଣଙ୍କର ରାଇଜୋବିୟମ, ଆଉ ଗୋଟେ କହୁଥିଲେ ଗୋଟେ ମହାବଳୀ ଗୋଟେ ଖାଲି ସ୍ପ୍ରେ କରୁଛନ୍ତି। ସ୍ପ୍ରେ, ହଁ, ବାହୁବଳି। ଆଉ ଟିକେ ଗୁଣ୍ଡି ପୋକ ପାଇଁ ଟିକେ ସ୍ପ୍ରେ ହଉଛି। ତ ଏଥିରେ ଆଉ କିଛି ୟେଲୋ ଷ୍ଟିକ୍ ଟ୍ରାପ ଏସବୁ କିଛି ଆପଣ ନା ନା, ବ୍ୟବହାର ଆଉ କିଛି ନାହିଁ। ଆଉ ଅଲଗା କିଛି ନାହିଁ ଆଉ? ନାଇଁ, ଏତିକିରେ ଆପଣ ସକ୍ସେସ? ହଁ। ତ ଏତିକି କରିକି ବି ଆପଣ ଡିଏପି, ପଟାସ, ୟୁରିଆ ବିଲକୁଲ ୟୁଜ ହଉନି, ଖାଲି ନାଇଁ, ଟିକେ କୋଡା ଖୋସା ପରେ ଅଳ୍ପ ଖତଟା ଟିକେ ଦିଆ ହଉଛି। ଯେତେ ଅଧିକା ଦେବେ ତ ଆପଣ ଠିକ ଅଛି। ଆଉ ଗୋବର ସାର ଖତଟା ଦେଲେ ସବୁବେଳେ ଏନସ୍યોର ରାସାୟନିକ କରୁଛନ୍ତି। ଦେହ ପାଇଁ କ୍ଷତି ହବ ନା। ଯେତେ ବା, ଏଇଟା ରାସାୟନିକ ଗୋଟେ ଭଲ ଔଷଧ ଜିନିଷ। ଦେବେ, ସେଟା ସମ୍ପୂର୍ଣ୍ଣ ଦେହ ପାଇଁ କ୍ଷତି ହବ। ତ ଆପଣ ଏଇଟା ଭଲ ଏକ୍ସପିରିଏନ୍ସ କରୁଛନ୍ତି, ଗୋଟେ ଗୋବର ଖତ। ଖତଟା ଅଧିକା ଦିଆ ହଉଛି ଆଉ। ଅଧିକ ଖତ। ସେଟା ଦେଲେ ହବ, କାହିଁକି ନା ଏଇଟା ସାର ଯେତେ ପକେଇବା ରୋଗ ଅଧିକ ଲାଗିବ। ଡିଫେନ୍ସ ପାୱାର କମିଯିବ ବଡିର ନା। ତାର ରୋଗ ଅଧିକ ଲାଗିବ। ବଡିର କମିଯିବ ଖାଇଲେ। ରୋଗ ଆକ୍ରମଣ ଅଧିକ ହବ। ରୋଗ ଆକ୍ରମଣ ଅଧିକ ହବ। ଏଇଟା ଗୋଟେ ଭଲ। ଆମେ ଚାଷୀଙ୍କୁ ବି ସେଇଆ କହୁଛୁ, ଗୋବର ଖତ ସବୁବେଳେ ବ୍ୟବହାର କର। ନିହାତି ନିହାତି। କିନ୍ତୁ ଲୋକମାନେ ଏବେ ଗାଈ ରକ୍ଷା କମେଇ ଦେଲେଣି। ତ ସେଥିପାଇଁ ତେଣୁ ଗାଈ ନିହାତି ରଖିବା ତ। ତ ଭାଇ, ରଖିବା। ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ଯୋଉ ଭିଡିଓରେ ବହୁତ ଜିନିଷ ଆପଣ ଭାବୁଛି ଚାଷୀ ମାନେ ଜାଣିଥିବେ। ତ ରହିଲୁ ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।